ଦେବୁ ଦେବରେ ବାପା କୋଉଠି ଅଛୁ ବାହାରି ଆରେ ତୋତେ କେତେ ଖୋଜିବି କୁଆଡ଼େ ଗଲା ଲୁଚିଛି ପିଲାଟା ଆରେ ଖଟ ତଳେ ବିଲାଇ କୋଉଠି ଅଛୁ ରେ ତୁ ଦେବୁ କୋଉଠି ଅଛୁ ରେ ପଳିଆ ବାପା ଶୀତ ଆଉ ଲାଗିବନି ପଳିଆ କୋଉଠି ଅଛୁ ଆରେ ଏଇଠି ପଡ଼ିଛି ଏଇ ତ ଏ ଟିଭି ବାଲା ଆସୁଛନ୍ତି ଏ ଚା ଦେଖ ଏଇଠି ଶୋଇଛି ନୁଚି ପୁର କରି ଲାଗୁଛି ଟିକେ ସେଥିପାଇଁ ବସିଛି ନମସ୍କାର ମୋତେ ଜାଣିଥିବେ କି ନାହିଁ ମୁଁ ଜାଣିନି କାହିଁକି ନା ମୁଁ କମ୍ ଭିଡ଼ିଓ ଅପଲୋଡ଼ କରେ ୟୁଟ୍ୟୁବରେ ତ ମୁଁ ଦେବୁ ଆଉ କାହାର ନୁହେଁ ମୁଁ ନିଜେ ତ ଶୀତ ଦିନରେ ଆପଣମାନେ ଜାଣିପାରୁଥିବେ କିଭଳି ଶୀତକୁ ଆମେ ଆମ ପାଖରୁ ଦୂରେଇ ରଖୁଛେ ଗରମ ଦିନେ ଶୀତ ଲାଗିଲେ ଶୀତ ତ ବିଲକୁଲ ହିଁ ଲାଗେନି ଆଉ ଯଦି ଶୀତ ପାଖକୁ ଆସେ ଆମେ ଚାପୁଡ଼ ମାରିକି ଆଉ ଟିକେ ଭିତରକୁ ଗଳେଇ ଦେଉ ତ ଏହିସବୁ ଭିତରେ ଯେଉଁମାନେ ପାନ ଗୁଟକା ଖିଆ ଲୋକମାନେ ତାଙ୍କୁ କିଛି ଫରକ ପଡ଼ିବନି ଶୀତ କାହିଁକି ନା ପାଟି ଭିତରେ ମେସିନ୍ଟା ଚାଲୁଥିବ ତାଙ୍କୁ କିଛି ଶୀତର ଫରକ ପଡ଼ିବନି ଯେଉଁମାନେ ଚା ପାଣି ଗୁଟକା ଖିଆ ସିଗାରେଟ୍ ଖିଆ ସେଇମାନଙ୍କୁ ଟିକେ ଟିକେ ଭିତରକୁ ଛୁଞ୍ଚି ଫୋଡ଼େଇଲା ପରେ ଶୀତଟେ ଲାଗିବ ଆଉ ଯେଉଁମାନେ ଗାଡ଼ିରେ ଯାଉଥିବେ ରୋଡ଼ରେ ସେଇମାନଙ୍କୁ ନା ଶୀତଟା ଗୋଟେ ଲିପକିସ୍ ଯେଉଁମାନେ ଝିଅମାନେ ଯାଆନ୍ତି ତାଙ୍କୁ ଲିପକିସ୍ ପରି ଲାଗିବ ବୁଝିପାରୁଛନ୍ତି ତ ସେ ଯାହା ବି ନା ହଉ କି କାହିଁକି ମୋର ଆଜି ଶୀତୁଆ ଦିନକୁ ମନେ ପଡ଼ିଗଲା ଆଜିକୁ 3 ବର୍ଷ ତଳର କଥା ସେଦିନ ଥାଏ ଶୁକ୍ରବାର ଡୋଲି ସାଥିରେ ମୁଁ ଯାଇଥିଲି ପିକନିକ୍ ବୋଲି ନାଁଟି ତାର ଥିଲା ଦେବକୁଣ୍ଡ ଯିବା ପୂର୍ବରୁ ବାହାରି ପଡ଼ିଲି ସକାଳୁ ସକାଳୁ ସାଙ୍ଗ ପିଲାମାନେ 4 ଜଣ ଥିଲେ ଡୋଲି କହିଲା ସାଙ୍ଗ ପିଲାଙ୍କ ସହ ତୁମେ ଏକା ଚାଲିଯିବ କ'ଣ ମୋତେ ନେବନି ମୁଁ ସେଠୁ ତଳକୁ ମୁହଁଟା ଘୁରେଇ ଦେଇ କହିଲି ତମେ କ'ଣ ଯିବ କି ମୁଁ ତାଙ୍କୁ ତଳ ଉପରେ ଯାଇ ଚାହିଁଦେଲି ନଜରଟି ମୋର ହଟୁନଥିଲା ସେଇ ସୀମା ବଡ଼ ବାପା ବାହାରି ଆସି ଗାଲରେ ଲଗେଇଦେଲେ ଠକ୍ ମନେ ପଡ଼ିଗଲା ମୋର 4 ଜଣ ସାଙ୍ଗ କଥା ମୁଁ ଡଲିକୁ କହିଲି ତମେ ମୋ ସାଙ୍ଗରେ ଯାଇପାରିବନି କାହିଁକି ନା ମୋର 4 ଜଣ ଫ୍ରେଣ୍ଡ ଅଛନ୍ତି ଯିବେ ସିଏ କହିଲେ ତମେ କ'ଣ ଏଇ 4 ଜଣ ସାଙ୍ଗ ପାଇଁ ମୋତେ ପର କରିଦେବ ମୁଁ ଟିକେ ପଛ କଥା ଚିନ୍ତା କରି ଦେଖିଲି 4 ଜଣ ସାଙ୍ଗକୁ ମୁଁ କେତେ ଦିନ ପର କରିବି ଆଉ ଏ ଡଲିକୁ କେତେ ଥର ନିଜର କରିବି କାହିଁକି ନା ସେଦିନ ବଡ଼ଦିନ ନୂଆ ବର୍ଷ ଥାଏ ବଡ଼ଦିନ ଆଗକୁ ଥାଏ ନୂଆ ବର୍ଷ ପରେ ଜାଣିଲେ ନାଇଁ ନୂଆ ବର୍ଷ ଯେମିତି ଆଗେ ଯିବ 25 ତାରିଖ ବଡ଼ଦିନ ପଡ଼ିବ ତାପରେ ନୂଆ ବର୍ଷ ପଡ଼ିବ ନୂଆ ବର୍ଷରେ ପିକନିକ୍ଟେ ଆମେ ବାହାରିଥାନ୍ତି ସାଙ୍ଗ ପିଲାମାନେ ଆସି ମୋତେ କଲ୍ କଲେ ମୋର ସେଇ 1600 ମଡ଼େଲଟି ନୋକିଆର ବାଜୁଥିଲା ରିଙ୍ଗଟୋନ୍ ମୁଁ ସାଇଁକିନା ଉଠି ପଡ଼ିକି ଦେଖିଲା ବେଳକୁ ସାଙ୍ଗର 4ଟା ସାଙ୍ଗ ଯେଉଁ ସମୟରେ କଲ୍ଟି ମୋତେ କରିଛି ସେହି ସମୟରେ ଡୋଲି ଫୋନ୍ଟି ଲଗେଇଛି ଫୋନ୍ଟି ଏନଗେଜ୍ ରହିଛି ବିଜି ଦେଖାଉଛି ମୁଁ ସାଙ୍ଗଟା ସହିତ କଥା ହେଇସାରିଲା ପରେ ଡୋଲି ମୋତେ କହୁଛି ତମେ କାହିଁକି ମୋ ଫୋନ୍ଟାକୁ ବ୍ଲାକ୍ ଲିଷ୍ଟରେ ପକାଇ ମୁଁ କହିଲି ନା ତ ସେ କହିଲା ହଁ ତମେ ମୋ ବ୍ଲାକ୍ ଲିଷ୍ଟରେ ପକାଇ ଦେଇଛ ମୁଁ କହିଲି ତମେ ମୋର ବ୍ଲାକ୍ ଲିଷ୍ଟ କେମିତି ହେଲ ତମେ ମୋର ସବୁ କିଛି ଠିକ୍ ଏହି ସମୟରେ
ବଡ଼ ବାପା ଆସି ଡାହାଣ ପଟ ଗାଲରେ ଲଗେଇଦେଲେ ଗୋଟେ ଢୋକ। ମୋ ଗାଲଟା ଥରି ଯାଇଥାଏ। ସେତେବେଳେ ମନେ ପଡ଼ିଗଲା ପୁଣି ସେଇ 4 ଜଣ ସାଙ୍ଗମାନଙ୍କ କଥା। ସାଙ୍ଗମାନେ ବାହାରେ ଛିଡ଼ା ହେଇ ସେତେବେଳେ ଶୁଧୁଥାନ୍ତି, ଆରେ ଶଳା ଆରେ ଯିବା। କ'ଣ କରିବି? ଏପଟେ ଡଲିର ଚିନ୍ତା, ସେପଟେ 4 ଜଣ ସାଙ୍ଗର ଚିନ୍ତା। କ'ଣ କରିବି? ନଗଲେ ବଡ଼ ବାପା ଢୋକିନା ପୁଣି ବସେଇବେ। କ'ଣ କରିବି? କ'ଣ କରିବି?